ହ୍ୟାଲୋ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେମିତିକି ଆମେମାନେ ଏଷ୍ଟିମେଟ୍ କରିଥିଲୁ, ଆପଣଙ୍କର ଯେଉଁ ଆନ୍ଧ୍ର ୟୁନିଭର୍ସିଟିର ସେକେଣ୍ଡ ସେମିଷ୍ଟାରର ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ବର୍ତ୍ତମାନ ଆପଣଙ୍କର 7 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟିର second semester regular and supplementary exam. ଠିକ୍ ଅଛି, ଯେମିତିକି ଆମେମାନେ ଆପଣଙ୍କର ପୂର୍ବରୁ ନୋଟିଫିକେସନ୍ ଦେଇଥିଲୁ କି ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ୍ଟି ଆପଣଙ୍କର 7 ତାରିଖ ବା ଆମେ କହିପାରିବା ମେ ମାସ ଫାଷ୍ଟ ୱିକ୍ରେ ଆପଣଙ୍କର ହେଇପାରେ। ସେଇଟା ଆପଣଙ୍କର ଆଜି ନୋଟିସ୍ଟି ଆସିଯାଇଛି। ଚାଲନ୍ତୁ ଆମେ ଟିକେ ଚେକ୍ କରିଦେବା। ପ୍ରଥମେ ତ ଆପଣମାନେ କ'ଣ କରିବେ, ଆନ୍ଧ୍ର ୟୁନିଭର୍ସିଟିର ଯେଉଁ ମାନେ ଅଫିସିଆଲ୍ ୱେବସାଇଟ୍ ଅଛି ସେଟାକୁ ପଳେଇ ଆସିବେ। ତାପରେ ଆପଣଙ୍କର ଯେଉଁ ଏଇଠି ମାନେ ଏକ୍ଜାମିନେସନ୍ ସେକ୍ସନ୍ ଅଛି, ସେଇ ଏକ୍ଜାମିନେସନ୍ ସେକ୍ସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ଟି ଏଇଠି ଶୋ କରେଇଦେବ। ପିଜି ଅଫିସରେ ଦେଖନ୍ତୁ, ଏଇ ଜାଗାରେ କ୍ଲିଅରଲି ମେନସନ୍ ଅଛି ଯେ B.Ed second semester regular and supplementary examination time table May 2025। ତା ଉପରେ ଆମେ କ୍ଲିକ୍ କରିଦେଲେ ପିଲାମାନେ ତ ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଆମେ ଦେଖିଦେବା। ଦେଖନ୍ତୁ, କ୍ଲିଅରଲି ମେନସନ୍ ଅଛି ଆନ୍ଧ୍ର ୟୁନିଭର୍ସିଟି ବିଶାଖାପଟ୍ଟନମ୍। ଆଣ୍ଡ ଏଇଟା ଆପଣଙ୍କର ଯେଉଁ ଏଇଟା ଆସିଛି ନୋଟିସ୍, ସେଇଟା ଆପଣଙ୍କର 15 ତାରିଖରୁ ଆସିଲାଣି, ବଟ୍ ଟାଇମ୍ ଟେବୁଲ୍ଟି ଆଜି ଆମର ୱେବସାଇଟ୍ରେ ଶୋ କଲା। ତ ଟାଇମ୍ ଟେବୁଲ୍ରେ ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଯେଉଁ 2 ଇୟର୍ର ଯେଉଁ ଆପଣଙ୍କର ବି.ଏଡ଼୍ ସେକେଣ୍ଡ ସେମିଷ୍ଟାର ପାଇଁ ଟାଇମ୍ ଟେବୁଲ୍ ଆପଣଙ୍କର ଦେଇଦେଇଛି ଯେ 7 ତାରିଖ ବା ମେ 7ରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଯେଉଁଥିରେ ଫାଷ୍ଟ ଦିନ ଆପଣଙ୍କର ପିଲାମାନେ ରହୁଛି ସୋସିଓଲୋଜିକାଲ୍ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ପିଲାମାନେ। ଠିକ୍ ଅଛି, ଆଣ୍ଡ ସେକେଣ୍ଡ ଦିନ ରହୁଛି ଆପଣଙ୍କର ବା 8 ତାରିଖ କହିପାରିବା ଆମେ, ସେଥିରେ ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ। ଠିକ୍ ଅଛି, ତ ଏଇ ଯେଉଁ ଏକ୍ଜାମ୍ଟି ହେବ ଆପଣଙ୍କର, ଏଇ ଯେଉଁ ଦୁଇଟା ପେପର୍ କଥା ମୁଁ ଯଦି କହିବି, ଏଇଟା ଆପଣଙ୍କର କ୍ୟାରି କରେ 80 ମାର୍କସ୍, ନୁହଁ କି? ଏଇଟା ଆପଣଙ୍କର 80 ମାର୍କସ୍ କ୍ୟାରି କରେ। ତା ସହିତ ଏଥିରେ ଯେଉଁ ଟାଇମ୍ ଟେବୁଲ୍ ରହିବ, 2ଟାରୁ 5ଟା ଯାଏଁ ଆପଣଙ୍କର ଏଥିରେ ଟାଇମ୍ ଟେବୁଲ୍ ରହୁଛି। ୱିଥ୍ ତା ସହିତ ଏ ଯେଉଁ 2ଟାରୁ 5ଟା ଆପଣଙ୍କର 3 ଘଣ୍ଟା ଲେଖା ଆପଣଙ୍କୁ ଟାଇମ୍ ମିଳିଗଲା। କିନ୍ତୁ ଆଉ ଯେଉଁ ନେକ୍ସଟ ଦୁଇଟା ରହିଲା ଆମର, ଗୋଟେ 9 ତାରିଖ ଦିନ, ଗୋଟେ ଆପଣଙ୍କର 10 ତାରିଖ ଦିନ, ଏଥିରେ ଆପଣଙ୍କୁ ଓନ୍ଲି ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ମିଳିବ, 2ଟାରୁ 3:30, ଯେଉଁଟାକି ଫାଷ୍ଟ ଦିନ ଆପଣଙ୍କର ରହିବ classroom management, leadership and action research, and last one is your art education। ତ I Hope ପିଲାମାନେ ସମସ୍ତେ ଟାଇମ୍ ଟେବୁଲ୍ ପାଇଯାଇଥିବେ। ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏଇଟା ସେୟାର କରିଦେବି। ପିଲାମାନେ ଯେଉଁମାନେ ବି ଜାଣିନାହାନ୍ତି ବର୍ତ୍ତମାନ ଯାଏଁ ଆନ୍ଧ୍ର ୟୁନିଭର୍ସିଟିର ଆପଣଙ୍କର ଏକ୍ଜାମ୍ ଡେଟ୍ ବା ଆମେ କହିପାରିବା ଏକ୍ଜାମ୍ର ଯେଉଁ ସିଡ୍ୟୁଲ୍, ସେଇଟା ଆଉଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ପିଲାମାନେ ଟିକେ କଥା ହେଇଯିବା। ଏଇଟା ତ ଗଲା ଆନ୍ଧ୍ର ୟୁନିଭର୍ସିଟି କଥା, ତାଙ୍କର ତ ବାହାରିଗଲା। ଠିକ୍ ଅଛି, ପିଲାମାନେ କନଫର୍ମ ହେଇଗଲେ। ଏବେ ମୁଁ ଆପଣଙ୍କୁ ଯେଉଁ ଆନ୍ଧ୍ର କେଶରୀ ପିଲା ରହୁଛନ୍ତି, ଆଚାର୍ଯ୍ୟ ନାଗାର୍ଜୁନା ୟଗୀ ବାମନ ପିଲା, ସେମାନଙ୍କ କଥା କହିଦେବି କି ତାଙ୍କର ଏକ୍ଜାମ୍ ଡେଟ୍ କେବେ ହେଇପାରେ, କେବେ ସେମାନଙ୍କର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିପାରେ। ଠିକ୍ ଅଛି, ଚାଲନ୍ତୁ ଲେଟ୍ ନକରି ଆମେ ଯିବା ଆମ ସ୍କ୍ରିନ୍କୁ। ତ ଯେମିତିକି ପିଲାମାନେ, ଆନ୍ଧ୍ର ୟୁନିଭର୍ସିଟିର ଆମେ ଯେମିତି ଏକ୍ସପେକ୍ଟେସନ୍ସ ରଖିଥିଲୁ, ଆପଣଙ୍କର ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏକ୍ଜାମ୍। ମାତ୍ର ଚାରିଟା ପେପର୍, ତ 4 ଦିନ ଆପଣଙ୍କର ରହୁଛି ଏକ୍ଜାମ୍। ତ ସେଥିପାଇଁ ସେମାନଙ୍କର ଅଲରେଡ଼ି ଟିକଟ ବିକଟ ବର୍ତ୍ତମାନ କାଟାକୁଟି ଷ୍ଟାର୍ଟ ହେଇଯିବ ପିଲାମାନେ। ତ ଆମର ମେନଲି ବେସିକ୍ ମେନ୍ ଆମେ ଫୋକସ୍ କରିବା କାହା ଉପରେ ନା ଆନ୍ଧ୍ର କେଶରୀ, ଆଚାର୍ଯ୍ୟ ନାଗାର୍ଜୁନ ଆଉ ୟଗୀ ବାମନ, ଏ ତିନିଟା ୟୁନିଭର୍ସିଟିର କେବେ ଆମର ଏକ୍ଜାମ୍ ହେଇପାରେ। ତ ଫାଷ୍ଟ ଥିଙ୍ଗ ପିଲାମାନେ ମୁଁ କହିବା ପାଇଁ ଚାହିଁବି, ଆନ୍ଧ୍ର ୟୁନିଭର୍ସିଟିର ସବୁଠୁ ପ୍ରଥମେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେଇଥିଲା। ତେଣୁ ତା'ର ସେକେଣ୍ଡ ସେମିଷ୍ଟାର ନୋଟିଫିକେସନ୍ ସବୁଠୁ ପ୍ରଥମେ ବାହାରିଲା, ଫର୍ମ ଫିଲ୍ଅପ୍ ମଧ୍ୟ ପ୍ରଥମେ ବାହାରିଥିଲା। ସେମିତି ଫାଷ୍ଟ ଆପଣଙ୍କର ସେକେଣ୍ଡରେ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟି ବା ଆମେ ଯେଉଁଟାକୁ ଆମେ ଏକେୟୁ ବୋଲି କହୁଛୁ, ଆନ୍ଧ୍ର କେଶରୀ ୟୁନିଭର୍ସିଟିର ନୋଟିଫିକେସନ୍ ଆଉଟ୍ ହେଇଥିଲା ଫାର୍ଷ୍ଟ ସେମିଷ୍ଟାର ପାଇଁ। ଏବେ ପୁଣି ଆପଣଙ୍କର ରିସେଣ୍ଟଲି ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଫର୍ମ ଫିଲ୍ଅପ୍ ଡେଟ୍ ଆପଣଙ୍କର ଆସିଯାଇଛି। ତେଣୁ ମୁଁ କହିବି ପିଲାମାନେ, 23 ତାରିଖରେ ଆପଣଙ୍କର last form fill up date ରହୁଛି। ତାପରେ ଆପଣମାନେ ଧରିକି ଚାଲନ୍ତୁ କି ଆନ୍ଧ୍ର କେଶରୀ, ସରି, ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ୍ ରହିଲା ଆପଣଙ୍କର 7ରୁ 10। ଠିକ୍ ଅଛି, ଏ 7ରୁ 10 ପରେ ଆପଣଙ୍କର ଯେଉଁ ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଚାନ୍ସେସ୍ ରହୁଛି କି 10ରୁ ଆପଣଙ୍କର 20 ଭିତରେ ଏକ୍ଜାମ୍ ସରିଯିବ। ମୁଁ କହିଦେଉଛି ବାର ବାର, ଆନ୍ଧ୍ର କେଶରୀ ପିଲାମାନଙ୍କର 10ରୁ 20 ଭିତରେ ଆପଣଙ୍କର ଏକ୍ଜାମ୍ ସରିଯିବ। ଯେଉଁ ଏଜେଣ୍ଟ ମାନେ ଆମର ଚିହ୍ନା ଅଛନ୍ତି ବା ଆମେ ଯେଉଁଠୁ ବି ତଥ୍ୟ ପାଉଛୁ ପିଲାମାନଙ୍କ ଥ୍ରୋରୁ ବି, ସେମାନଙ୍କର କହିବା କଥା ସେମାନଙ୍କୁ 10ରୁ 20 ଭିତରେ ଆପଣଙ୍କର ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଏକ୍ଜାମ୍ ସରିବ ବୋଲି କୁହାହେଇଛି। ତେଣୁ ନିଜକୁ ସେଇ ଅନୁସାରେ ପ୍ରିପେୟାର କରିକି ଚାଲନ୍ତୁ। ଯଦି ଏକ୍ସଟେଣ୍ଡ ହେଉଛି ବହୁତ ଭଲ କଥା, କିନ୍ତୁ ଯଦି ବି ନିଜର ଗୋଟେ ଲକ୍ଷ୍ୟ ସେଟ୍ କରନ୍ତୁ କି 10ରୁ 20 ଭିତରେ ଆମର ଏକ୍ଜାମ୍ ଅଛି। ଠିକ୍ ଅଛି, ଆନ୍ଧ୍ର କେଶରୀ କଥା ପିଲାମାନେ ଗଲା। ବର୍ତ୍ତମାନ ଆମେ କଥା ହେବା, ଆଙ୍କର ତ ଗଲା ଆପଣଙ୍କର 10ରୁ 20 ଭିତରେ। ଠିକ୍ ଅଛି, ଦେନ୍ ଆମେ କଥା ହେବା ଏଏନ୍ୟୁ ବା। ଆମେ କହିପାରିବା ଯେଉଁ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି, ବହୁତ ପିଲା ଏଥିରେ ଆପଣଙ୍କର ପଢ଼ୁଛନ୍ତି। ବହୁତ ପୁରୁଣା ୟୁନିଭର୍ସିଟି ଇଏ ମଧ୍ୟ ଆପଣଙ୍କର। ତ ଇଏ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କରେଇଥିଲା, ସିଏ ଆପଣଙ୍କର ଏକେୟୁର ପ୍ରାୟତଃ ଆପଣଙ୍କର 10 ଦିନ ପରେ ପ୍ରାୟତଃ ଇଏ ଆପଣଙ୍କର ଏକ୍ଜାମ୍ଟି କରେଇଥିଲା। 10-15 ଦିନ ଆପଣଙ୍କର ଗ୍ୟାପ୍ ରହିବ ପିଲାମାନେ। ଯଦି ଆପଣମାନଙ୍କର ଗୋଟେ ଭଲ କ'ଣ ନା, ଆପଣଙ୍କର ଏକେୟୁର ଯେବେ ଆପଣଙ୍କର ଏକ୍ଜାମ୍ ନୋଟିସ୍ଟି ବା ତା'ର ସିଡ୍ୟୁଲ୍ଟି ପ୍ରକାଶ ପାଇବ, ଜାଣିନେବେ ଯେ ତା'ର ଆପଣଙ୍କୁ 10ରୁ 15 ଦିନ ଆପଣଙ୍କୁ ଟାଇମ୍ ମିଳିଯିବ ଏକ୍ସଟ୍ରା ପଢ଼ିବା ପାଇଁ। ଆପଣ ସେଇ ଟାଇମ୍ରେ ନିଜର କେବେ ଏକ୍ଜାମ୍ ହେବ ପୁରା ଥରଲି ଜାଣିଯିବେ। ବଟ୍ ମୁଁ ଆପଣଙ୍କୁ କହିବି, ତଥାପି ଆପଣଙ୍କର ଯଦି ୟାଙ୍କର 10ରୁ 20 ଭିତରେ ପିଲାମାନେ ଏକ୍ଜାମ୍ ହେଉଛି, ଆପଣଙ୍କର ଧରିକି ଚାଲନ୍ତୁ କି 20 ପରେ ଆପଣଙ୍କର 20ରୁ 30 ଭିତରେ ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହୁଛି। ବୁଝିହେଲା ପିଲାମାନେ? ଯେଉଁ ଆଚାର୍ଯ୍ୟ ନାଗାର୍ଜୁନା ପିଲା ରହୁଛନ୍ତି, ତାଙ୍କର 20ରୁ 30 ଭିତରେ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ହେବାର ବହୁତ ବହୁତ ମାତ୍ରାରେ ପସିବିଲିଟିଟା ରହୁଛି। ଠିକ୍ ଅଛି, ହୁଏତ ଆପଣଙ୍କର ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇପାରେ, ବଟ୍ ଆପଣଙ୍କର ଧରିକି ଚାଲନ୍ତୁ କି 20ରୁ 30 ଭିତରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଏଟା ଗଲା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନା। ଏବେ ଆମେ କଥା ହେବା ୟୋଗୀ ବମନ ୟୁନିଭର୍ସିଟିର ଯେଉଁ ପିଲାମାନେ ରହିଲେ, ସେମାନଙ୍କର ତ ବହୁତ ରିସେଣ୍ଟଲି ଆପଣଙ୍କର ଏକ୍ଜାମ୍ ସରିଛି। ତ ତାଙ୍କୁ ଟିକେ ଆପଣଙ୍କୁ ପିଲାମାନେ ଟାଇମ୍ ମିଳିବ ଅନ୍ୟ ପିଲାମାନଙ୍କ ତୁଳନାରେ। ତାଙ୍କ ଫର୍ମ ଫିଲ୍ଅପ୍ ବି ମଧ୍ୟ ଟିକେ ଲେଟ୍ରେ ବାହାରିବ। ତ ଆପଣଙ୍କୁ ମୁଁ କହିବା ହିସାବରେ ଆପଣଙ୍କ ଧରିକି ଚାଲନ୍ତୁ, ତଥାପି ହୁଏତ ଆପଣଙ୍କର ମେରେ ଲାଷ୍ଟ ୱିକ୍ରେ ଆପଣଙ୍କର ହେଇପାରେ, କିମ୍ବା ଯଦି ଆପଣଙ୍କର ୟୁନିଭର୍ସିଟି ନ ଚାହିଁବ, ଦେନ୍ ଆପଣଙ୍କର ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ। ବୁଝିହେଲା? ତ ଆପଣମାନେ ଏତିକି ଧରିକି ଚାଲନ୍ତୁ, ମେ ଲାଷ୍ଟ ୱିକ୍ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍, ଏଇ ଟାଇମ୍ରେ ଆପଣଙ୍କର ହେବ। କିନ୍ତୁ ଅନ୍ୟ ଯେଉଁ ୟୁନିଭର୍ସିଟି ରହିଲେ, ସେମାନେ ନିଜକୁ ସବୁ ପ୍ରିପେୟାର କରିନିଅନ୍ତୁ ଅଲରେଡ଼ି। ମୁଁ କହିଦେଉଛି ପିଲାମାନେ, ଯେମିତି ଆମେ କହିଥିଲୁ ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ଗୋଟେ ଗୋଟେ ସବୁ ଆସିଯିବ। ଆଉ I Hope ସମସ୍ତଙ୍କୁ ଭିଡ଼ିଓଟିରେ ବହୁତ ସାରା ହେଲ୍ପ ହେଉଥିବ। ବହୁତ ସାରା ପିଲା ଆମକୁ ବାର ବାର ମାନେ ମେସେଜ୍ କରି ପଚାରୁଛନ୍ତି ଯେ ମୁଁ ଦେଖିବା ପାଇଁ ଚାହିଁବି ପିଲାମାନେ, ଏମିତି ଆପଣଙ୍କର ସବୁ ଆସୁଛି ଯେ ସାର୍, କେବେ ହେବ ଆମର ଏକ୍ଜାମ୍, କେବେ ନାହିଁ, ଜାଣିପାରୁନାହାନ୍ତି। ଠିକ୍ ଅଛି, ଆମ ଚ୍ୟାନେଲରେ ଆପଣମାନେ ଜଡ଼ିତ ହେଇକି ରହିଛନ୍ତି, ତ ଆମର କର୍ତ୍ତବ୍ୟ ଆପଣମାନଙ୍କୁ ଗୋଟେ ଏଷ୍ଟିମେଟ୍ ଡେଟ୍ ଦେବା କି ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆସିପାରେ। ତ ନିଜକୁ ସେଇ ଅନୁସାରେ ପ୍ରିପେୟାର କରନ୍ତୁ। ଆଣ୍ଡ ତା ସହିତ ଆମର ବର୍ତ୍ତମାନ ଡେଲି ବେସିସ୍ରେ ଆପଣଙ୍କର ଡାଇଗ୍ରାମ୍ସ ପ୍ଲସ୍ ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଅପଲୋଡ଼ ହେବ ପିଲାମାନେ। ଯେଉଁମାନେ ବି ବର୍ତ୍ତମାନ ଯାଏଁ ସିରିୟସ୍ ହେଇନାହାନ୍ତି ପିଲାମାନେ, ସିରିୟସ୍ ହେଇଯାଆନ୍ତୁ। ଠିକ୍ ଅଛି, ଆଣ୍ଡ ନିଜର ପଢ଼ାପଢ଼ି ସେମିତି ଚାଲୁ ରଖନ୍ତୁ। ଆଉ ଯେଉଁମାନେ ବି ନୋଟ୍ସ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ଡେସ୍କ୍ରିପସନ୍ରେ ଆପଣଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ଗୋଟେ ଅଛି, ତା ସହିତ ନମ୍ବର ମଧ୍ୟ ଦିଆହେଇଛି। ଆପଣମାନେ କଣ୍ଟାକ୍ଟ କରିକି ନୋଟ୍ସ ମଧ୍ୟ ପରଚେସ୍ କରିକି ନିଜର ପଢ଼ାପଢ଼ି କରିପାରିବେ। ଠିକ୍ ଅଛି ପିଲାମାନେ, I Hope ସମସ୍ତଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।